ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ପ୍ରାୟ 15 ଦିନ ପରେ ମୁଁ ଆଜି ଲଙ୍ଗ୍ ଭିଡ଼ିଓ ହିଁ ଷ୍ଟାର୍ଟ କରୁଛି। ପ୍ରାୟ ଆକ୍ଚୁଆଲି ମୁଁ ଭିଡ଼ିଓ କରିବା ବନ୍ଦ ହିଁ କରିଦେଇଥିଲି, କାହିଁକିନା ମୋ ଭିଡ଼ିଓରେ ଭ୍ୟୁଜ୍ ଯାଉନଥିଲା, ତ ମୋତେ ଡିମୋଟିଭେଟ୍ ଲାଗୁଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଲି। କିନ୍ତୁ ନାଇଁ, ତାପରେ ବି ଭାବିଲି, ନାଇଁ, ଚାଲ ଭିଡ଼ିଓ କରିବା, ଦେଖିବା, ଯଦି କିଛି ହେଲା ହେଲା, ନହେଲେ ନାହିଁ। ତ ସେଇ ହିସାବରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଲି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବିଶେଷ୍ୟ ପଦ କାହାକୁ କୁହାଯାଏ? ଭଲ ଭାବରେ ଶୁଣନ୍ତୁ ପ୍ରଶ୍ନଟିକୁ ନା, ବିଶେଷ୍ୟ ପଦ କାହାକୁ କୁହାଯାଏ? ଆମେ ଓଡ଼ିଆ ଗ୍ରାମାର ବିଷୟରେ ହିଁ ଆଲୋଚନା କରିବା। ତ ଏହାର ଉତ୍ତରଟି ହେଉଛି ନା, ଯେଉଁ ପଦ ଗୋଟିଏ ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ବୁଝିହେଲା? ଯେଉଁ ପଦ ଗୋଟିଏ ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ଯଥା ଦରିଦ୍ର, ଦରିଦ୍ରକୁ ଆମେ ବିଶେଷ୍ୟ ପଦ ବୋଲି କୁହାଯିବ। ସରଳ, ତ ଏଗୁଡ଼ାକୁ ଆମେ ବିଶେଷ୍ୟ ପଦ ବୋଲି କୁହାଯିବ। ମାନେ ଯେଉଁଟା ଗୋଟିଏ ପଦ ଗୋଟିଏ ନାମକୁ ହିଁ ବୁଝେଇଥାଏ, ତାହାକୁ ବିଶେଷ୍ୟ ପଦ ବୋଲି ଆମେ କହିବା। ଚାଲନ୍ତୁ ଆଲୋଚନା କରିବା କି ଯେ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ତା'ର ଏକ୍ଜାମ୍ପଲ୍ ଗୁଡ଼ିକ। ବିଶେଷ୍ୟ ପଦର ଏକ୍ଜାମ୍ପଲ୍ ଗୁଡ଼ିକ ହେଲା ବା ଯଥା ଦାରିଦ୍ର, ଓଡ଼ିଶା, ମହାନଦୀ, ସରଳତା, ଲୁହା। ଏସବୁ ଗୁଡ଼ିକ ହେଲା ଆମର ବିଶେଷ୍ୟ ପଦ, ମାନେ ଯେଗୁଡ଼ାକ ଆମେ ଗୋଟିଏ ବୋଲି ନାମକୁ ବୁଝାଏ। ଓଡ଼ିଶା ତ ଗୋଟିଏ ବୋଲି ନାମକୁ ହିଁ ବୁଝାଉଛି, ଦାରିଦ୍ରତା ତ ଠିକ୍ ସେମିତି, ମହାନଦୀ, ସରଳତା, ଲୁହା ଇତ୍ୟାଦି, ଏଗୁଡ଼ା ସବୁ ଗୋଟିଏ ବୋଲି ନାମକୁ ବୁଝାଉଛି। ତ ସେଥିପାଇଁ ତାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ଚାଲନ୍ତୁ ଆଲୋଚନା କରିବା କି ଯେ ବିଶେଷ୍ୟ ପଦ କେତେ ପ୍ରକାର ଓ କ'ଣ। ତାପର ପ୍ରଶ୍ନଟି ହେଉଛି, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା, ବିଶେଷ୍ୟ ପଦକୁ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି? କେତେ ଭାଗରେ? ନା, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଆସନ୍ତୁ ଆଲୋଚନା କରିବା ଯେ ବିଶେଷ୍ୟ ପଦକୁ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ସେ ପାଞ୍ଚଟି କ'ଣ କ'ଣ? ଚାଲନ୍ତୁ ଆଲୋଚନା କରିବା। ତ ଆମେ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ, ବିଶେଷ୍ୟ ପଦ କାହାକୁ କୁହାଯାଏ ନା, ଗୋଟିଏ ମାତ୍ର ନାମକୁ ବୁଝାଏ, ତ ତାହାକୁ ଆମେ ବିଶେଷ୍ୟ ପଦ ବୋଲି କୁହାଯାଏ। ଯଥା ଆମର ଦାରିଦ୍ରତା ଆସିଯିବ, ଓଡ଼ିଶା ଆସିଯିବ, ମହାନଦୀ ଅଛି, ତୁମ ନାଁ ଯେମିତି, ସେଇଟା ଗୋଟେ ଲେଖେ ବିଶେଷ୍ୟ ପଦ। ତ ବିଶେଷ୍ୟ ପଦକୁ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ? ନା, ପ୍ରଥମରେ ଆମର ଆସିବ ବ୍ୟକ୍ତିବାଚକ ବା ଯେଉଁଟାକୁ ଆପଣ ସଂଜ୍ଞାବାଚକ ବା ଯେଉଁଟାକୁ ନାମବାଚକ ବୋଲି କୁହାଯାଉଛି। ଦ୍ୱିତୀୟତଃ ଜାତିବାଚକ ବିଶେଷ୍ୟ, ତୃତୀୟତଃ ବସ୍ତୁବାଚକ ବିଶେଷ୍ୟ, ଚାରି ନମ୍ବରଟି ହେଉଛି ଗୁଣବାଚକ ବା ଯେଉଁଟାକୁ ତାକୁ ଆମେ ଅବସ୍ଥାବାଚକ ବିଶେଷ୍ୟ ବୋଲି କୁହାଯାଏ, ପାଞ୍ଚ ନମ୍ବରଟି ହେଉଛି କ୍ରିୟାବାଚକ ବିଶେଷ୍ୟ। ତ ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ମଧ୍ୟ ଆପଣମାନେ ତ କାଲି ଆମେ ଆଲୋଚନା କରିବା କି ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ଆଉ ଗୁଣବାଚକ ଆଣ୍ଡ କ୍ରିୟାବାଚକ ବିଶେଷ୍ୟ ସବୁ କାହାକୁ କାହାକୁ କୁହାଯାଏ, ସେସବୁ ବିଷୟରେ ଆଲୋଚନା କରିବା ଏବଂ ତା'ର ଏକ୍ଜାମ୍ପଲ୍ ଗୁଡ଼ିକ ଆଲୋଚନା ମଧ୍ୟ କରିବା। ଆଉ ହଁ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲେ, ଯାଇ।